ଜୟ ଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟବହାରିକ ଗୁରୁତ୍ୱ। ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟବହାରିକ ଗୁରୁତ୍ୱ ମାନେ କ'ଣ ନା, ମାନେ କେମିତି କେମିତି ଏହାକୁ ବ୍ୟବହାରରେ ବା ଏହାକୁ ବ୍ୟବହାର କରିବାର ଗୁରୁତ୍ୱ କ'ଣ, ବେଶୀ ଇମ୍ପୋର୍ଟାନ୍ସ ସବୁ କ'ଣ କ'ଣ ରହିଲା, ତ ଚାରିଟା କ୍ଷେତ୍ରରେ ଏହାର ଗୁରୁତ୍ୱ ବିଷୟରେ ଆମେ ଆଜି ପଢ଼ିବା। କ'ଣ କ'ଣ ସେ କ୍ଷେତ୍ର? ଗୋଟେ ହେଲା ଉପଭୋଗ, ଦ୍ୱିତୀୟ ହେଲା ଉତ୍ପାଦନ, ତା'ପରେ ହେଲା ବଣ୍ଟନ, ତା'ପରେ ହେଲା ରାଷ୍ଟ୍ରବିତ୍ତ। ଠିକ୍ ଅଛି, ତା'ପରେ ହେଲା ରାଷ୍ଟ୍ରବିତ୍ତ, ଉପଭୋଗ, ଉତ୍ପାଦନ, ବଣ୍ଟନ ଆଉ ରାଷ୍ଟ୍ରବିତ୍ତ। ତ ଏଇ ଜିନିଷଟା ଭଲସେ ବୁଝିବା ଯେ ଏହିସବୁ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତା ସୂତ୍ରର ଗୁରୁତ୍ୱ ପିଲେ କ'ଣ। ଆଉ ଏଇଟା ଲାଷ୍ଟ ଜିନିଷଟା, ଏହାପରେ ଆମର ଆଜିର କ୍ଲାସ୍ଟା ସରିଯିବ। ଲେନ୍ଦି ହେଉଛି ମୁଁ ଜାଣୁଛି, ବଡ଼ ହୋଇଗଲାଣି କ୍ଲାସ୍ଟା, କିନ୍ତୁ ଭଲସେ ପଢ଼ାକୁ। ସର୍ଟ କୋଶ୍ଚିନ୍ ଯେଉଁ ତୁମର ଆସିଲା ଯେ ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟବହାରିକ ଗୁରୁତ୍ୱ କ'ଣ, ତାହେଲେ ଏଇ ଚାରିଟା ପଏଣ୍ଟ ତୁମେ ଲେଖିବ। ଆଉ ଉପଭୋଗ ପିଲେ କ'ଣ, ଉପଭୋଗଟା ଆମେ ଏପର୍ଯ୍ୟନ୍ତ ଯାହା ଯାହା ପଢ଼ିଲେ ସବୁଯାକ ଉପଭୋଗର ପିଲେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଲି। ଯେମିତି ଆଳୁ କିଣିବା ହେଉ, ପିଆଜ କିଣିବା ହେଉ, ପରିବା କିଣିବା ହେଉ, ଗ୍ରୋସରୀ ଆଇଟମ୍ କିଣିବା ହେଉ, ଯାହା ବି ଆମେମାନେ କିଣିବା, ସିଏ ସବୁଯାକର ପିଲେ କ'ଣ, ଉପଭୋଗ ଆମେ ସେ ସବୁ ଦ୍ରବ୍ୟ ଗୁଡ଼ାକ କରୁଛେ। ତେଣୁ ଆମ ପାଖରେ ଯେଉଁ ସୀମିତ ଆୟ ରହିଲା, ଆମମାନଙ୍କର ଯେଉଁ ସୀମିତ ଧନ ରହିଛି, ସୀମିତ ସାଧନ ରହିଛି, ସେ ସାଧନ ଗୁଡ଼ିକୁ ଆମମାନେ ଏମିତିକା ମାନେ ବଣ୍ଟନ କରିଦେବା, ଏମିତି ତାକୁ ପ୍ରତି ଜିନିଷ କ୍ରୟ କରିବା ହେଉ, ପ୍ରତି ଜିନିଷ ବ୍ୟବହାର କରିବାରେ ହେଉ, ଆମେ ତାକୁ ଏମିତି ବାଣ୍ଟିଦେବା, ଏମିତି ବଣ୍ଟନ କରିଦେବା ଯେମିତି ଆମକୁ ସବୁଠୁ ଅଧିକ ପରିତୃପ୍ତି ମିଳିବ। ତେଣୁ ଏଇଟା ହେଉଛି ଆମର ବଡ଼ ଲକ୍ଷ୍ୟ, ଏଇଟା ସବୁ ଲୋକଙ୍କର ବଡ଼ ଲକ୍ଷ୍ୟ ଯେ ତାଙ୍କ ସୀମିତ ଆୟ, ସୀମିତ ସାଧନକୁ ସେମିତି ଭାବରେ ବ୍ୟବହାର କରିବେ ଯେଉଁଥିରେ ତାଙ୍କୁ ସର୍ବାଧିକ ପରିତୃପ୍ତି ମିଳିବ, ସର୍ବାଧିକ ସବୁଠୁ ଅଧିକ ପରିତୃପ୍ତି ମିଳିବ। ଆଉ ସେଇଟା ମୁଁ ତୁମକୁ ପୂର୍ବ ଏକ୍ଜାମ୍ପଲ୍ରେ କରିକି ଦେଖାଇଦେଲି ଯେ 68 ଏକକ ମୋଟ ଉପଯୋଗିତା ତାଙ୍କୁ ମିଳିବାଟା ହେଲା ସର୍ବାଧିକ। ତା'ପରେ ସେ ଯେତେ ତୁମେ କାଉଣ୍ଟ କର, 68 ଠାରୁ ଅଧିକ ମିଳିବ ନାହିଁ, ସବୁବେଳେ କମ୍ ମିଳିବ। ତେଣୁ ସେ ଚାହିଁବ ଯେ ସବୁଠାରୁ ଅଧିକ ସୀମାନ୍ତ ଉପଯୋଗିତା ମିଳୁ। ଆଉ ସେଇ ଉଦ୍ଦେଶ୍ୟରେ ଖାଉଟି କ'ଣ କରନ୍ତି ନା, ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଗୋଟିଏ ଦ୍ରବ୍ୟ କ'ଣ କରନ୍ତି, କିଣିଥାନ୍ତି ବା ପ୍ରତିସ୍ଥାପନ କରିଥାନ୍ତି। ପ୍ରତିସ୍ଥାପନ ମାନେ ଯେମିତି କୁହାହେଲା, ନାଇଁ 6 କେଜି ଆଳୁ ମୁଁ ନେବିନି, ତା ବଦଳରେ ଯେଉଁ 4 କେଜି ଆଳୁ ନେବି କି 5 କେଜି ଆଳୁ ନେବି, ତା ବଦଳରେ ମୁଁ କ'ଣ କରିବି, ପିଆଜ ଆଉ 1 କେଜି ଅଧିକ ନେବି। ତ ପ୍ରତିସ୍ଥାପନ କରାହେଲା, ମୁଦ୍ରାଟାକୁ ପ୍ରତିସ୍ଥାପନ କରାହେଲା, ଏଠୁ ବାହାର କରାଇ ସେଠି ପୂରାଇଲା, ଆଳୁରୁ ବାହାର କରାଇ ପିଆଜରେ ପୂରାହେଲା, କି ପିଆଜରେ ବାହାର କରାଇ ଆଳୁରୁ ପୂରାହେଲା। ବିଭିନ୍ନ ଦ୍ରବ୍ୟ ଉପରେ ବ୍ୟୟିତ ଶେଷ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥାଏ। ତେଣୁ ସୀମାନ୍ତ ଉପଯୋଗିତା ଯେପର୍ଯ୍ୟନ୍ତ ସମାନ ହେଇନି, ସୀମାନ୍ତ ଉପଯୋଗିତା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ମାନେ ଯେଉଁ ଆମର ଭାଗ କରାହେଲା, ଯେପର୍ଯ୍ୟନ୍ତ ସେଇଟା ସ୍ଥିର ନ ହେଇଛି ସେପର୍ଯ୍ୟନ୍ତ ପିଲେ ଏଇଟା ଏହି ପ୍ରକ୍ରିୟା ଚାଲୁ ରହିଥିବ। ସେଇ ଠିକ୍ ସେଇଭଳି ପିଲେ ନେକ୍ସଟ ତୁମେ ଦେଖ ଉତ୍ପାଦନ, ଉତ୍ପାଦନ ପ୍ରକ୍ରିୟାରେ ପିଲେ ସମସୀମାନ୍ତ ଉପଯୋଗିତାଟା ପିଲେ କାର୍ଯ୍ୟ କରିଥାଏ। ଯଦି ତୁମେ ପରୀକ୍ଷାରେ ଲେଖୁଛ ଏମିତି ଲେଖିବ, ଉତ୍ପାଦନ ପ୍ରକ୍ରିୟାରେ ମଧ୍ୟ ସମସୀମାନ୍ତ ଉପଯୋଗିତା ସୂତ୍ର କାମ କରିଥାଏ। କାରଣ ଯେତେବେଳେ ଗୋଟେ ଲୋକ କିଛି ଉତ୍ପାଦନ କରିବା ପାଇଁ ଆରମ୍ଭ କରେ, ଥର ଏଠି ମୁଁ ଏକ୍ଜାମ୍ପଲ୍ ଦେଇଛି ତୁମର ଆମର ଧାନ ଚାଷର, ବୁଝିହେଉଛି ଧାନ ଚାଷରେ ଏକ୍ଜାମ୍ପଲ୍ ଦେଇଛି, ତ ସେତେବେଳେ ଧାନ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତାରେ, ବିଭିନ୍ନ ପ୍ରକାର ୱେରେ ସେ କ'ଣ କରିବ, ଧାନ ଉତ୍ପାଦନ କରିପାରିବ। ତ ଧାନ ଯେତେବେଳେ ସେ ତଳି, ଯେଉଁ ଆମର ତଳି ଲଗାଇବା ହେଉ, ରୋଇବା, ଧାନ ରୋଇବା ହେଉ, ଯେତେବେଳେ ଏହିସବୁ କାମ କରେ ବା ଧାନ କାଟିବା ସମୟରୁ, ତା ପାଖରେ ବହୁତ ସାରା ବିକଳ୍ପ ଥାଏ। ସେ କେମିତି କରିବ, ସେ ହାତରେ ବା ଶ୍ରମିକମାନଙ୍କୁ ଲଗାଇକି ଶ୍ରମ ସଘନ ପଦ୍ଧତି ଦ୍ୱାରା, ଯେଉଁଥିରେ ଅଧିକ ଶ୍ରମିକ ବ୍ୟବହାର ହେବେ ଆଉ ହାତରେ ଗୋଟି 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 ତଳିଟାକୁ ରୋଇବେ, ସେମିତି ସେ ଚାହିଁଲେ କରିପାରିବ, ବା ଆଧୁନିକ ପ୍ରଣାଳୀରେ ସେ କ'ଣ କରିପାରିବ, ଆମର ମେସିନ୍ ଦ୍ୱାରା ସେ ଧାନ ରୋଇ ପାରିବ, ସେ କାହା ଦ୍ୱାରା ସେ କରିବ, ଅର୍ ତା ପାଖରେ ଏମିତି ବିକଳ୍ପ ଥିବ ଯେତେବେଳେ ଧାନ କଟା ହେବ, ସେ ଲୋକମାନଙ୍କୁ ନେଇ ଶ୍ରମ ସଘନ ଦ୍ୱାରା ସେ ଧାନ କାଟିପାରିବ ନା, ସେ ଯେଉଁ ଆଜିକାଲି ସବୁ ପ୍ରାଚୀ ମେସିନ୍ ବା ବଡ଼ ବଡ଼ ମେସିନ୍ ଆସୁଛି ଯେଉଁଥିରେ ସାଙ୍ଗେ ସାଙ୍ଗେ ଧାନ କଟା ହେଇକି ଅମଳ ହେଇଯିବ ସାଙ୍ଗେ ସାଙ୍ଗେ, ବୁଝିହେଉଛ ନା, ସେ ସେମିତି କରିବ। ଏଇଭଳି ତା'ପରେ ବିଭିନ୍ନ ବିକଳ୍ପ ପିଲେ ଥାଏ, ସେତେବେଳେ ସେ ଲୋକ ଚିନ୍ତା କରେ ଯେ କେତେ ଟଙ୍କା ମୋ ପାଖରେ ଅଛି, ମୁଁ ସେଥିରେ କ'ଣ କରିପାରିବି। ଧର ସେ କହିଲା ଯେ ନାଇଁ, ଧାନ ରୋଇବାଟାକୁ ମୁଁ ମେସିନ୍ରେ କରିବିନି, ମେସିନ୍ରେ ମୋର ଅଧିକ ଟଙ୍କା ଧର ଖର୍ଚ୍ଚ ହୋଇଯିବ, ମୁଁ ଲୋକମାନଙ୍କୁ ଆମ ପରିବାରରେ ଧର ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ନେଇଯାଇ ବିଲରେ ଧାନ ରୁହ ବସିକି ସମସ୍ତେ, ବୁଝିହେଉଛି ସେ ସମସ୍ତେ ଗଲେ ବିଲରେ ଧାନ ରୁହେ, ପରିବାର ଲୋକ ଆଉ କାହାକୁ ମଜୁରୀ ଦେବା ପାଇଁ ପଡ଼ିବ ନାହିଁ, ସମସ୍ତେ ଘରେ ବେକାର ହେଇ ବସ, ଯାହା ସବୁ ଧାନ ରୁହ, ତ ଧାନ ରହିଲା। ଯଦି ବର୍ଷା ଆସୁଛି, ଧାନ ହେଇଗଲାଣି କଟା ଅମଳ ହେବା ପାଇଁ, ଧାନ ରେଡ଼ି ହେଇଗଲାଣି, ସେତେବେଳେ ସେ ଚିନ୍ତା କରୁ ଯଦି ମୁଁ ଲୋକ ଏଠି ଲଗାଇବି, ଏଇ ଲୋକମାନେ ଯଦି ସେ ଯିବେ ଆଲୋକ ଯାଇ ଯଦି ଧାନ କାଟିବେ, ବର୍ଷା ହେଇଯିବ, ସବୁ ଧାନ ନଷ୍ଟ ହେଇଯିବ, ତେଣୁ ସେହି ସମୟରେ ସେ କ'ଣ କଲା, ଡାଇରେକ୍ଟ
ମେସିନ୍ ଆଣିଲା, ପଇସା କିଛି ଖର୍ଚ୍ଚ କରିବ, ସେ କ'ଣ କଲା ଯେଉଁ ପଇସାଟା ଏଠି ସେ ବଞ୍ଚେଇଥିବ ଧାନ ରୋଇବା ମେସିନ୍ ବଦଳରେ ଲୋକଙ୍କୁ ସେ ଲଗେଇକି ତା ପରିବାର ଲୋକଙ୍କୁ ଲଗେଇକି ସେଇ ପଇସାଟାକୁ ପ୍ରାଚୀ ମେସିନ୍କୁ ସେ ଦେଇଦେଲା, କହିଲା ଧାନ ମୋର ସାଙ୍ଗେ ସାଙ୍ଗେ ତୁ ଅମଳ କରିଦେ, ଯାହାଦ୍ୱାରା ସେ ସର୍ବାଧିକ ପରିତୃପ୍ତି ବେଳେ ସେ ପାଇପାରିବ। ତା ପାଖରେ ତ ପଇସା ଅଳ୍ପ ଥିବ ନା, ବୁଝିହେଉଛି ନା ବୁଝିବ, ତେଣୁ ଉତ୍ପାଦନ କ୍ଷେତ୍ରରେ ବି ସେ ବିଭିନ୍ନ ସାଧନର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ ପିଲେ ଏଇଭଳି କରିଥାଏ। ଯାହା ଲେଖା ହେଇଛି ସେମିତି ଲେଖିବ, ଏକ୍ଜାମ୍ପଲ୍ ବି ତୁମେ ଚାହିଁଲେ ଏଇଭଳି ଦେଇପାରିବ ଯେମିତି ମୁଁ ଦେଲି ତୁମକୁ। ନେକ୍ସଟ ଆସିଲା ବଣ୍ଟନ। ପିଲେ ବଣ୍ଟନରେ ବି ଆମର ଏଇ ଯେଉଁ ରହିଲା ସମସୀମାନ୍ତ ଉପଯୋଗିତା ସୂତ୍ର, ସେଇଟା ବହୁତ ଭାବରେ କାମ କରିଥାଏ। ଆଉ ବଣ୍ଟନ ମାନେ କ'ଣ ଆମେମାନେ ବୁଝିଲେ, ଯେମିତି ଆୟ ବଣ୍ଟନ କଥା ଆମେ ପଢ଼ୁଥିଲେ, ବା ସରକାରଙ୍କ ଯେଉଁ ସବୁ ବିଭିନ୍ନ ସୂତ୍ରର ଆୟ ହୁଏ ତାକୁ କେଉଁଠି କେତେ ପରିମାଣ ସେ ଲଗେଇବେ, ସେସବୁ ଜିନିଷ ଆମର ଯେଉଁ ସାଧନ, ଆମର ଆୟ କ'ଣ, ଆମର ସବୁ ଗୋଟେ ଗୋଟେ ସାଧନ, ତ ସେ ସାଧନଗୁଡ଼ିକୁ ଆମେମାନେ କେମିତି କେଉଁ ଦିଗରେ କେତେ ଟଙ୍କା ଆମେମାନେ ଖର୍ଚ୍ଚ କରିବା, କେତେ ଟଙ୍କା ଲଗେଇବା, ବଣ୍ଟନ କରିବା, ଯେଉଁଥିରେ ଆମମାନଙ୍କୁ ସର୍ବାଧିକ ପରିତୃପ୍ତି ମିଳିପାରିବ, ଆମେ ଏଇ ସମସୀମାନ୍ତ ଉପଯୋଗିତା ସୂତ୍ରଟାକୁ ଦେଖିକି ସମସୀମାନ୍ତ ଉପଯୋଗିତା ସୂତ୍ର ଦ୍ୱାରା ଆମେ ସେଇଟା ନିର୍ଣ୍ଣୟ କରିଥିବା। ଏଠି ଲେଖା ହେଇଛି ତୁମେ ଦେଖ, ବଣ୍ଟନ କ୍ଷେତ୍ରରେ ବି ପ୍ରତିସ୍ଥାପନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ସାଧନଗୁଡ଼ିକର ସୀମାନ୍ତ ଉତ୍ପାଦନଶୀଳତା ସମାନ ହେଲେ ଜାତୀୟ ଆୟର ବଣ୍ଟନ ସର୍ବୋତ୍ତମ ହୋଇଥାଏ। କମ୍ ସୀମାନ୍ତ ଉତ୍ପାଦନଶୀଳତା ସାଧନ ବଦଳରେ ଅଧିକ ଉତ୍ପାଦନଶୀଳତା ସାଧନ ପ୍ରତିସ୍ଥାପନ କଲେ ସମସ୍ତ ସାଧନର ସୀମାନ୍ତ ଉତ୍ପାଦନଶୀଳତା ପିଲେ ସମାନ ହୋଇଥାଏ। ମାନେ ଯେତେବେଳେ ଗୋଟେ ଜିନିଷ ଉତ୍ପାଦନ କରାଯାଏ, ଉତ୍ପାଦନରେ ବିଭିନ୍ନ ସାଧନ ପିଲେ ବ୍ୟବହାର କରାଯାଏ। ଯେମିତି ଏହା ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଦେଉଥିଲି ଯେ ଆମେମାନେ ପୁଞ୍ଜି ସଘନ କରିପାରିବା ବା ଶ୍ରମ ସଘନ କରିପାରିବା, ଆମେମାନେ ବିଭିନ୍ନ ସାଧନ ବା ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରିପାରିବା, ନହେଲେ ଶ୍ରମିକମାନଙ୍କ ଦ୍ୱାରା ଚାଷବାସ କାର୍ଯ୍ୟରେ ଆମେମାନେ କରିପାରିବା, ଚାଷବାସ କାର୍ଯ୍ୟ କରିପାରିବା, ତ ସେତେବେଳେ ଆମେ କେଉଁ ସାଧନକୁ ଆମେ ବେଶୀ ଟଙ୍କା ଦେବା ବା ବେଶୀ ଆମ ପାଖରେ ଯେଉଁ ସମୟ ଦେବା ବା ଯାହା ବି ଆମ ପାଖରେ ଅଛି ସାଧନ ତାକୁ ଆମେ କେଉଁଥିରେ ବେଶୀ ୟୁଜ୍ କରିବା ଯେଉଁଥିରେ ସର୍ବାଧିକ ଉତ୍ପାଦନ ହୋଇପାରିବ। ଆଉ ଆମେ ଏମିତି କରିପାରିବା ଯେ ଉତ୍ପାଦନଶୀଳତା ଯେଉଁ ଜିନିଷରେ କମ୍ ଉତ୍ପାଦନ ହେଉଛି, ଯେଉଁ ଜିନିଷଟାରେ ଆମର କମ୍ ଉତ୍ପାଦନ ହେଉଛି, ଲାଭ କମ୍ ମିଳୁଛି, ସେଥିରେ ଆମେ ବେଶୀ ଟଙ୍କା ଖର୍ଚ୍ଚ ନ କରିକି ଯେଉଁଥିରୁ ଅଧିକ ଉତ୍ପାଦନ ହେଉଛି ଆମେ ସେଥିରେ କ'ଣ କରିବା ବେଶୀ ଟଙ୍କା ବା ବେଶୀ ସାଧନକୁ ବ୍ୟବହାର କରିବା। ଯେମିତି ଧର ଗୋଟେ ଜମି ଅଛି, ଯେଉଁ ଜମିଟା ଧର ଆମର ପରିବାପତ୍ର ଚାଷ କରିବା ପାଇଁ, ସେଥିରେ ପରିବାପତ୍ର ଚାଷ କଲେ ଆମକୁ ବେଶୀ ଉତ୍ପାଦନ ହେଉଛି, ତ ଆମେ ସେଠି ପରିବାପତ୍ର ବେଶୀ ଚାଷ କରିବା, ଧାନ ଫାନ ଏସବୁ ଜିନିଷ ଚାଷ କରିବାନି। ଯଦି ବିଲଟା ଅଛି ଯେଉଁଠି ବାଡ଼ ଫଡ଼ ଆମେ କରିପାରିବାନି, ପାଚେରୀ କରିପାରିନି, ଧାନ ଚାଷ ସେଠି କରିଦେବା, ଧାନ ଚାଷ କଲେ ସେଠି ବେଶୀ ଆମର ଉତ୍ପାଦନ ହେଉଛି। ତ ଏଇଭଳି ଗୋଟେ ଚାଷୀଟେ ହଉ, ସେମାନେ ସମସ୍ତେ କ'ଣ କରନ୍ତି, ବିଭିନ୍ନ ପ୍ରକାର ଚିନ୍ତା କରିକି ନିଜ ଜମିଟାକୁ ସେ ୟୁଟିଲାଇଜ୍ କରନ୍ତି ବା ଉପଯୋଗ କରନ୍ତି, ବୁଝିହେଲା। ତାପରେ ଆସିଲା ପିଲେ ରାଷ୍ଟ୍ରବିତ୍ତ। ରାଷ୍ଟ୍ରବିତ୍ତ କ୍ଷେତ୍ରରେ ପିଲେ ଏଇଭଳି ଆମର ହୁଏ। ରାଷ୍ଟ୍ରବିତ୍ତ କାହାକୁ କୁହନ୍ତି ନା, ସରକାରଙ୍କର ଯେଉଁ ଆୟ ବ୍ୟୟ ଏ ସମ୍ପର୍କରେ ଯେଉଁ ହିସାବ ପତ୍ର ରଖାଯାଏ, କେତେ ଆୟ ହେଲା, କେତେ ବ୍ୟୟ କରାଗଲା, କେଉଁ ଦ୍ରବ୍ୟ ପାଇଁ, କେଉଁ ସାଧନ ପାଇଁ, କେଉଁ କ୍ଷେତ୍ରରେ କେତେ ଟଙ୍କା ବ୍ୟୟ କରାଯିବ, ଏଇ ସବୁଯାକ ପିଲେ ରାଷ୍ଟ୍ରବିତ୍ତ ଭିତରେ ଥାଏ। ଆଉ ୟା ପୂର୍ବରୁ ମୁଁ ତୁମକୁ ରାଷ୍ଟ୍ରବିତ୍ତ ବିଷୟରେ ପଢ଼ାଉଥିଲି, ଯେଉଁ କେମିତି ଟ୍ୟାକ୍ସ କଲେକ୍ସନ୍ କରାଯାଏ, ଯିଏ ଅଧିକ ରୋଜଗାର କରନ୍ତି ତାଙ୍କଠୁ ଅଧିକ ଟ୍ୟାକ୍ସ, ଯିଏ କମ୍ ରୋଜଗାର କରନ୍ତି ତାଙ୍କଠୁ କମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଯେଉଁଟା ଆମେ କହୁଥିଲେ କେମିତି କଲେକ୍ସନ୍ କରାଯାଉଛି। ଆମର 2024 ବଜେଟ୍କୁ ଦେଖେଇକି ତୁମକୁ ସେଇଟା କହୁଥିଲି, କାହାକୁ କେତେ ପରସେଣ୍ଟ ଟ୍ୟାକ୍ସ ଦେବା ପାଇଁ ପଡ଼େ, କେତେ ଟଙ୍କା ଇନକମ୍ କଲେ କେତେ ଟଙ୍କା ଟ୍ୟାକ୍ସ ତାକୁ ଦେବା ପାଇଁ ପଡ଼େ, ବଢ଼ିଆରେ ବୁଝାଉଥିଲି ତୁମକୁ ୟା ପୂର୍ବ କ୍ଲାସ୍ରେ। ତ ଏବେ ଆମେ ବ୍ୟୟ କଥା ଦେଖିବା, ଯେତେବେଳେ ରାଷ୍ଟ୍ରବିତ୍ତ ଯେଉଁ ସରକାରଙ୍କ ଯେସବୁ ସମ୍ପତ୍ତି ରହିଲା ତାକୁ ବିଭିନ୍ନ ପ୍ରକାର ୱେରେ ଖର୍ଚ୍ଚ କରାଯାଏ, ଯେତେବେଳେ ବଜେଟ୍ ପ୍ରସ୍ତୁତ କରାଯାଏ, ସେତେବେଳେ ଆମର ବିଭିନ୍ନ କ୍ଷେତ୍ର, ଯେଉଁ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, କୃଷି ହେଉ, ବାଣିଜ୍ୟ ହେଉ, ପ୍ରତିରକ୍ଷା ହେଉ, ଗମନାଗମନ, ସଡ଼କ, ଏମିତି ବହୁତ କ୍ଷେତ୍ରରେ କ'ଣ କରାଯାଏ, ସେ ପଇସା ପିଲେ ଖର୍ଚ୍ଚ କରାଯାଏ। ସରକାରଙ୍କର ବିଭିନ୍ନ ଉତ୍ସରୁ ଯେଉଁ ଆୟଟା ହୋଇଥିବ ସେ ଆୟଟାକୁ ବିଭିନ୍ନ କ୍ଷେତ୍ରରେ ପିଲେ ଖର୍ଚ୍ଚ କରାଯାଏ। ତେଣୁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ କରାଯିବ ବା କିଭଳି ବଣ୍ଟନ କରାଯିବ ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ ହେଉଥିବା ମୁଦ୍ରାର ସୀମାନ୍ତ ଉପଯୋଗିତାଟା ପିଲେ କ'ଣ ହେବ, ସମାନ ହେଉଥିବ, ସେଇଟାକୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା ବିଶ୍ଳେଷଣ ପିଲେ କରେ, ସରି ସମସୀମାନ୍ତ ଉପଯୋଗିତା ସୂତ୍ରଟା ପିଲେ ବିଶ୍ଳେଷଣ କରିଥାଏ। ସରକାର ବିଭିନ୍ନ ପ୍ରତିସ୍ଥାପନ ସୂତ୍ର ସାହାଯ୍ୟରେ ପିଲେ, ପ୍ରତିସ୍ଥାପନ ସୂତ୍ର ମାନେ କ'ଣ, ଗୋଟେ ଜାଗାରୁ ଆମକୁ କାଢ଼ି ନେଇକି, ପଇସା କାଢ଼ି ନେଇକି ଆଉ ଗୋଟେ ଦିଗରେ ପ୍ରତିସ୍ଥାପନ କରିବ ବା ଆଉ ଗୋଟେ ଜାଗାରେ ଲଗେଇବ, ସେଇଟାକୁ ପ୍ରତିସ୍ଥାପନ ସୂତ୍ର କୁହନ୍ତି। ତେଣୁ ସରକାର ଏମିତି କରନ୍ତି, କରିକି ଧର ଯେଉଁ ଦେଶରେ ସୀମା ବିବାଦ ନଥିବ, ଯେଉଁ ଦେଶରେ ବେଶୀ ସୀମା ବିବାଦ ନଥିବ ସେମାନେ ପ୍ରତିରକ୍ଷା ପାଇଁ ବେଶୀ ଟଙ୍କା ଖର୍ଚ୍ଚ କରିବେନି, ଯେଉଁ ଦେଶରେ ଲୋକମାନଙ୍କର ଯେଉଁ କୃଷି କାର୍ଯ୍ୟ ଅବହେଳିତ ଅବସ୍ଥାରେ ଥିବ ସେମାନେ କୃଷି ପାଇଁ ବେଶୀ ଟଙ୍କା ଖର୍ଚ୍ଚ କରିବେ, ଯେଉଁ ଦେଶରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବହେଳିତ ଅବସ୍ଥାରେ ଥିବ। ଯେମିତି ତୁମେ ଜାଣିଛ ଆମ ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, ଫାଷ୍ଟ ଇୟର୍ଟା ସବୁ ପଢ଼ିଛ, ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ଆମର ହୋଇଥିଲା,
ଜବାହରଲାଲ ନେହେରୁ ଏଇଟା ଆରମ୍ଭ କରିଥିଲେ ବିଭିନ୍ନ ପ୍ରକାର ପଞ୍ଚବାର୍ଷିକ ଯୋଜନା। ଆଉ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ସେ କ'ଣ କରିଥିଲେ ନା ଦେଶଟାକୁ ଡେଭଲପ୍ କରିବା ପାଇଁ ବିଭିନ୍ନ ପ୍ରତି ପାଞ୍ଚ ବର୍ଷରେ ଗୋଟେ ଗୋଟେ ଷ୍ଟେପ୍ ନେଇଥିଲେ। କେଉଁଥିରେ କୃଷି କ୍ଷେତ୍ରକୁ ବେଶୀ ଧ୍ୟାନ ଦେଇଥିଲା, କେବେ ଆମର ଶିଳ୍ପକୁ ଦିଆଯାଇଥିଲା ଧ୍ୟାନ, ଉଦାରୀକରଣ, ଜଗତୀକରଣ ନୀତି, ଏସବୁ ଜିନିଷ ପିଲେ ପ୍ରଯୁଜ୍ୟ କରାଯାଇଥିଲା ସେ ସମୟରେ। ତେଣୁ ଏହିସବୁ ବିଭିନ୍ନ ଯୋଜନାରେ କ'ଣ ହୁଏ, ପ୍ରତିସ୍ଥାପନ ନୀତିଟାକୁ ଆମକୁ ଗ୍ରହଣ କରିକି ଆମେମାନେ ସବୁ ଏଇପଟେ ଖର୍ଚ୍ଚ କରେ ପଇସାଟାକୁ। ତ କେଉଁପଟେ କରିଲେ ଆମକୁ ବେଶୀ ସୀମାନ୍ତ ଉପଯୋଗିତା ମିଳିବ ବା ବେଶୀ ଉପଯୋଗିତା ମିଳିବ ସେଇଟାକୁ ସରକାର ଲକ୍ଷ୍ୟ କରନ୍ତି। ବଡ଼ ବଡ଼ ଅର୍ଥନୀତିକମାନେ ସେ ଜିନିଷକୁ ଲକ୍ଷ୍ୟ କରିକି ବଜେଟ୍ଟା ସେଇଭଳି ପିଲେ କ'ଣ କରନ୍ତି, ପ୍ରସ୍ତୁତ କରନ୍ତି। ଯେମିତି ତୁମେ ଏଠି ଯାହା ଲେଖା ହେଇଛି ତୁମେ ସେଇଟା ଲେଖିପାରିବ। ଆଉ ଏକ୍ଜାମ୍ପଲ୍ ଦେଖ, ଏଠି ତୁମର ଦେଇଛି ଯେମିତି ଶିକ୍ଷା କ୍ଷେତ୍ର ହେଉ ବା ଆମର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା ହେଉ, ତାପରେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ବା ଆମର ଯେଉଁ ରହିଲା ଶିଳ୍ପ କ୍ଷେତ୍ରରେ ସେ କେତେ ଟଙ୍କା ବ୍ୟୟ କରିବେ, ଆମର ଗମନାଗମନ ସଡ଼କ ତିଆରି ପାଇଁ କେତେ ଟଙ୍କା କରିବେ, କୃଷି କ୍ଷେତ୍ରରେ କେତେ ଟଙ୍କା ବ୍ୟୟ କରିବେ, ଆମର ପ୍ରତିରକ୍ଷା ପାଇଁ ସରକାର କେତେ ଟଙ୍କା ବ୍ୟୟ କରିବେ, ଇଏ ସବୁ ଜିନିଷ, ପ୍ରତିରକ୍ଷା ମାନେ ଯୁଦ୍ଧାସ୍ତ୍ର କିଣିବା ପାଇଁ ବା ସେନା ବଳ ବଢ଼ାଇବା ପାଇଁ ଏସବୁ ଜିନିଷ ପାଇଁ ବୁଝିହେଲା କେତେ ଟଙ୍କା ବ୍ୟୟ କରାହେବ, କେତେ ହଜାର ହଜାର କୋଟି ଟଙ୍କା ପିଲେ ଏସବୁ ଜିନିଷରେ ବ୍ୟୟ କରାଯାଏ ହେଲା। ତେଣୁ କେତେ ଟଙ୍କା ବ୍ୟୟ କରାଯିବ ଏସବୁ ଜିନିଷ ପିଲେ ବଜେଟ୍ରେ ଆମର ଦେଖାଯାଇଥାଏ ବା ଦର୍ଶାଯାଇଥାଏ। ଏଇଟା ହେଉଛି ପିଲେ ରାଷ୍ଟ୍ରଭିତ୍ତ। ତେଣୁ ରାଷ୍ଟ୍ରଭିତ୍ତ କ୍ଷେତ୍ରରେ ମଧ୍ୟ ଆମର କ'ଣ ସମସୀମାନ୍ତ ଉପଯୋଗିତା ସୂତ୍ରଟି ବହୁତ କାର୍ଯ୍ୟକାରୀ ହୋଇଥାଏ, ଯେଉଁଟା ଆମେ ଲେଖିପାରିବା। ତେଣୁ ଏ ଯଦି ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଆସେ ତୁମେ ଲେଖିଦେବ, ୟା ପର ନେକ୍ସଟ କ୍ଲାସ୍ରେ ଆମେ ଚାହିଦା ବିଷୟରେ ପଢ଼ିବା। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040495 ପାଇଁ ବା ଡେସ୍କ୍ରିପ୍ସନ୍ ବକ୍ସରେ ଅଛି ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ, ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା, 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ଏହାର ଅର୍ଥ ଦିନକୁ ମାତ୍ର 1 ଟଙ୍କା, ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼୍ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କ୍ଟାକୁ, ସେମାନେ ଯିଏ କ୍ଲାସ୍ କରୁଛନ୍ତି। କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି, ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼, ତୁମମାନଙ୍କର ଅପେକ୍ଷାରେ ଏମାନେ ଅଛୁ। ତୁମମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବ ପରେ ଯେଉଁ 365 ଟଙ୍କା ତୁମେ ଦୁଇ କ୍ଲାସ୍ରେ ଆଡ଼ମିସନ୍ କରିଥିବୁ, 2-3 କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲାନି ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସନ୍ମାନେ ରିଟର୍ଣ୍ଣ କରିଦିଆଯିବ, ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲେ ତୁମମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଯାହାଦ୍ୱାରା ସମସ୍ତେ ଏ କଥାରେ ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ, ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମମାନେ ଯେମିତି କହିଲେ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ ସେଥିରେ ମଧ୍ୟ ଜଏନ୍ କରିବ, ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ ବହୁତ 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 ବଢ଼ିଆ ଭାବରେ ତୁମମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା' ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ବନ୍ଧର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ, ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ, ମନ ଦେଇ ପାଠ ପଢ଼ୁଥିଲେ ରହିଲେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।